ଗୁରୁଦେବ, ସତରେ କ'ଣ ଗଙ୍ଗାରେ ସ୍ନାନ କରିଲେ ମଣିଷ କରିଥିବା ସବୁ ପାପକର୍ମରୁ ତାକୁ ମୁକ୍ତି ମିଳିଯାଏ? ନା, ଜମାରୁ ବି ନୁହେଁ। ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଶରୀର ଶୌଚ ହୁଏ, ଶରୀରର ମଇଳା ସଫା ହୁଏ। ତାହେଲେ କ'ଣ କରିଥିବା ପାପର କ୍ଷମା ନାହିଁ ଗୁରୁଦେବ? ନା, କେବେ ବି ନୁହେଁ। କରିଥିବା ପାପର ଫଳ କେବଳ ଦଣ୍ଡ। ଏହି ଦଣ୍ଡ ହିଁ ତୁମ ପାଇଁ କ୍ଷମା। ଏହା ଈଶ୍ୱରଙ୍କ ନ୍ୟାୟରେ। କାହିଁକି ନା ସେ ଯଦି ତୁମକୁ କ୍ଷମା କରିଦେବେ, ତେବେ ତାହେଲେ ତୁମେ ଆଗାମୀ ସମୟରେ ଆଉ ଗୋଟେ ପାପ କରିବା ପାଇଁ ଭୟ କରିବ ନାହିଁ। ଯଦି ତୁମେ ଦଣ୍ଡ ପାଇବ, ତାହେଲେ ଆଗାମୀ ସମୟରେ କୌଣସି ଭୁଲ କରିବା ପୂର୍ବରୁ ଏକଥା ନିଶ୍ଚିତ ଥରେ ଚିନ୍ତା କରିବ। ତାହେଲେ ପାପ ନ କରିବାର ଉପାୟ କ'ଣ ଗୁରୁଦେବ? ପାପ ନ କରିବାର ଉପାୟ ହେଲା ଈଶ୍ୱରୀୟ ଜ୍ଞାନ ରୂପକ ଗଙ୍ଗାରେ ସ୍ନାନ କରିବା, ଈଶ୍ୱରୀୟ ଗୁଣ, କର୍ମ ଓ ତାଙ୍କର ଉପସ୍ଥିତିକୁ ଚିନ୍ତନ କରିବା। ଈଶ୍ୱର ସର୍ବାନ୍ତର୍ଯ୍ୟାମୀ। ସେ ଆମର ସବୁ ଭୁଲ ଠିକ୍ କର୍ମକୁ ସବୁବେଳେ ଦେଖୁଛନ୍ତି। ସେ ସବୁବେଳେ ଭୁଲ ଠିକ୍ କର୍ମ ଅନୁଯାୟୀ ଫଳ ପ୍ରଦାନ କରୁଛନ୍ତି। ଏସବୁ କଥା ଯଦି ତୁମେ ସବୁବେଳେ ଚିନ୍ତନ କରିବ, ତାହେଲେ କେବେ ବି ତୁମେ କୌଣସି ଭୁଲ କର୍ମ ବା ପାପ କର୍ମ କରିପାରିବ ନାହିଁ। ଅନେକ ଅନେକ ଧନ୍ୟବାଦ ଗୁରୁଦେବ। ଆପଣଙ୍କ ଠାରୁ ଏଇ କଥା ଜାଣିକି ମୋ ଅନ୍ତରାତ୍ମା ଖୁସିରେ ନାଚି ଉଠୁଛି। ଈଶ୍ୱରଙ୍କ ନ୍ୟାୟ ଜାଣିକି ସତରେ ବହୁତ ଖୁସି ଅନୁଭବ ହେଉଛି।